ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ସକାଳର ନିତ୍ୟକର୍ମ ସାରି ଠାକୁର ଘରେ ମୁଣ୍ଡିଆ ମାରି ପଳେଇ ଆସିଥିଲି ଚଉରାମୂଳକୁ। ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ଚଉରାରେ ମୁଣ୍ଡିଆ ମାରି ନେଇଥିଲି। ତାପରେ ସବୁ ଗୃହିଣୀଙ୍କ ପରି ପଳେଇ ଆସିଥିଲି ରୋଷେଇ ଘରକୁ। ଆଉ ଆଜି ସକାଳ ଜଳଖିଆରେ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ଉପମା, ସେ ପୁଣି 2 ମିନିଟରେ। ପତିଦେବଙ୍କୁ ଦେଇ ଦେଇଥିଲି ଉପମା ଖାଇବାକୁ, ତାପରେ ମୁଁ ଟିକେ ଖାଇ ନେଇଥିଲି। ଆଉ ଆଜି ବଗିଚାରେ ଆମର ଗୁଡିଏ ନଡିଆ ଗଛ ଲାଗିବା ପାଇଁ ଆସିଥିଲା, ତ ସେଥିପାଇଁ ମୁଁ ଦେଖିବାକୁ ପଳେଇ ଆସିଥିଲି। ବଗିଚାରୁ ଆଜି ଗୋଟେ ଲେମ୍ବୁ ବି ତୋଳା ହେଇଥିଲା। ଆଉ ମୋର ଡାଡିଙ୍କର ପଳେଇ ଆସିଥିଲୁ ପିଜୁଳି ତୋଳିବାକୁ। ଆଜି ଆମ ହାବୁଡରେ ଗୋଟିଏ ପିଜୁଳି ପଡିଲା ଆଉ ଏତିକି ବାଇଗଣ। କାହିଁକି ନା ମାଙ୍କଡଙ୍କ ହାବୁଡରୁ କିଛି ବଳିଲେ ତ ଆମେ ଖାଇବୁ। ବେପାରୀ ଆସିଥିବାରୁ ତାକୁ 2 କାନ୍ଦି କଦଳୀ ଦେଇ ଦେଇଥିଲୁ। ଆଉ ଆଜିର ଖାଇବାରେ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ବିନା ପିଆଜ ରସୁଣର ଖାଇବା। ସେ ସୁଯୋଗ ବି କାହିଁ ଛାଡିବି? କାହିଁକି ନା କଦଳୀ ପତ୍ର ଖାଇବା ଯୋଉ ଶାନ୍ତି, ସେଇଟା କୋଉଥିରେ ନଥାଏ। କଣ ସାଙ୍ଗମାନେ, ମୁଁ ଠିକ କହିଲି କି ନାଇଁ, କମେଣ୍ଟରେ ଜଣେଇବେ।